ପ୍ରଥମେ ତେଲ ପକାଇବେ, ତାପରେ ପିଆଜ ପକାଇବେ, ତାପରେ ପଞ୍ଚଫୁଟଣ ପକାଇବେ, ମରିଚ ପକାଇବେ। ଏହାକୁ ଭଲ ଭାଜି ସାରିଲା ପରେ ସେଥିରେ ଗତକାଲି ରାତିର ବାସି ଭଜା, ଅଲଡ଼ି ଆଳୁ ବାସି ଭଜା ଥିଲା, ସେ ତାକୁ ପକା ହେଇଗଲା। ତାପରେ ଭଲ ଭାବରେ ଭାଜିଦେବେ, ତାପରେ ପାଣି ଦେବେ। ପାଣି ଭଲ ଭାବରେ ଦେଲା ପରେ, ଠିକ୍ ଅନୁପାତରେ ପାଣି ଦେଲା ପରେ ଏଥିରେ ଲୁଣ ପକାଇବେ। ଲୁଣ ପକାଇଲା ପରେ ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ଖୁଦ ପକାଇ ଭଲ ଭାବରେ ଗୋଳାଇବେ, ଭଲ ଭାବରେ ଗୋଳାଇବେ। ଦେଖନ୍ତୁ କେମିତି ଭଲ ଭାବରେ ଗୋଳା ଯାଉଛି, ଯେମିତି କୌଣସି ଜାଗାରେ ଅସିଝା ରହିବନି। ଭଲ ଭାବରେ ଗୋଳାଇବ। ଗୋଳାଇଲା ପରେ ଏଇଭଳି ଭାବରେ ତୟାର ହୋଇଯିବ। ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ଗୋଳାଇବେ। ଦେଖନ୍ତୁ କେତେ ବଢ଼ିଆ ଉପମା ତିଆରି ହେଲା। ଆ ସାଙ୍ଗରେ ଚଣା ତରକାରୀ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଉପମା ହେଇଛି। Kindly subscribe my channel.